ମାଛମରାକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କ ଘରକୁ ପୋଡ଼ି ଦିଆଯାଇଛି, ଫଳରେ ବହୁ ମୂଲ୍ୟବାନ ଆବାସପତ୍ରଗୁଡ଼ିକ ଛାରଖାର ହୋଇଯାଇଛି। ଏହି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ବଡ଼ମାଳି ଫାଣ୍ଡି ଧରବଗଡ଼ ଗ୍ରାମରେ। ଏହି ଗ୍ରାମର ମନୋଜ ଦାଣ୍ଡିଆ ନାମକ ଜଣେ ଯୁବକ ଅଗ୍ନିଶମ ବିଭାଗରେ ଚାକିରି କରୁଛନ୍ତି। ଛୁଟି ମିଳିବାରୁ ଗାଁକୁ ଆସିଥିଲେ। ଗତ ରାତ୍ରି 11 ଘଣ୍ଟା ସମୟରେ ପାଖରେ ଥିବା ଶ୍ୱଶୁର ଘରକୁ ଖାଇବାକୁ ଯାଇଥିଲେ। ସେହି ସମୟରେ କିଛି ବ୍ୟକ୍ତି ଘରକୁ ନିଆଁ ଲଗାଇ ଦେଇଥିଲେ, ଫଳରେ ଅନେକ ସାମଗ୍ରୀ ଗୁଡ଼ିକ ପାଉଁଶ ହୋଇଯାଇଥିଲା। ଖବର ପାଇ ସଇଁତଳା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗତ 4 ଦିନ ତଳେ ଲଗାଣ ବର୍ଷା ହେବା ଫଳରେ ନିଜ ଘର ପାଖରେ ଥିବା କ୍ଷେତରେ ମାଛ ଧରିବା ପାଇଁ ଜାଲ ବିଛାଇଥିଲେ। ଏହାକୁ ନେଇ ମନୋଜକୁ ମାଡ଼ ମଧ୍ୟ ମାରିଥିଲେ, ଫଳରେ ଭୟଭୀତ ହୋଇ ମନୋଜ ଥାନାରେ କୌଣସି ଏତଲା ମଧ୍ୟ ଦେଇନଥିଲେ। 11 ବଜେ ଭିତରେ ମୋର ନିଜ ଶାଶୁ ଘର 5 କିଲୋମିଟର ଘର ଗୋଲଭାଡ଼ି, ତ ସେ ଜାଗାକେ ମୁଇଁ ଖାଇବାର୍ ଲାଗି ଯାଇଥିଲି। ସିଆଡ଼ୁ ଆସିଲା ବେଳେ ଦେଖୁଛେଁ ଯେ ଘରେ ନିଆଁ ଲାଗିଯାଇଛେ ମୋତେ। ତ ମୋତେ ଯେନ୍ ଧମକିଟା ଯେନ୍ ଗୋଟେ ଦିନ ରାଖୁ ଯେନ୍ ଦିଆହେଇଛେ, ସେ ଧମକି ଆକାରରେ ମୁଇଁ ଶୁନୁକେ ତାର୍ ମାନେ ମୁଇଁ ସନ୍ଦେହ କରୁଛେଁ। ଆମେ ଆମର ନିଜର ଡୁଲିରେ ଜାଲ୍ଟିଏ ଖେଳିଥିଲି, ଜାଲ୍ ଖେଳିକରି ତାଙ୍କର ପରମିଶନରେ ବି ଜାଲ୍ ଖେଳା ହେଇଛେ, ପ୍ଲସ୍ ଆମର ଡୁଲିରେ ଖେଳିଥିଲି। ଡୁଲିରେ ଯେତେବେଳେ ଇଟା ଖେଳା ହେଇଥିଲା ସେମାନେ ଜାଣିଥିଲେ, କିନ୍ତୁ 4 ଦିନ ଆଗରୁ କିଛି ନି କରିଥିଲେ। 4 ଦିନ ଆମର ରାତିରେ ଆସିକରି ଝଗଡ଼ା କଲେ ଆରୁ ଘର ଘର ଭିତରକେ ଆସିକରି ପିଟିଲେ। କିଏ କାଣା ଥିଲେ ସେଟା ସୁନୁ ପିଟିଲା, ଆରୁ ଯେତେବେଳେ ଇନୁ ଜବରଦସ୍ତି ପିଟି ପିଟି କରି ଜାଲ ଯେତେବେଳେ ଧର ଏକା ବୋଲିକରି କହିଲା, ମାନେ ନି ଧରୁଥିଲେ ବି ପିଟୁଥିଲା ସେ, ଆରୁ ସିଧା ମାନେ ଶିବ ମନ୍ଦିର ଠାନ୍କେ ନେଇକରି ଯେତେ 25-30 ଲୋକ ଥିଲେ ସେ ଜାଗାରେ ମୋତେ ଆର୍ ଗୋଟେ ମେରା ଦେଇଥିଲା। ଏ ନେଇ ବଡ଼ମାଳ ଫାଣ୍ଡି ଅଧିକାରୀ ଗୋପୀନାଥ ମହାଙ୍କୁଡ଼ଙ୍କୁ ପଚାରିବାରୁ ଘଟଣାକୁ ନେଇ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଛି ବୋଲି ମତ ପ୍ରକାଶ କରିଥିଲେ। କିନ୍ତୁ ସାମାନ୍ୟ ମାଛମରାକୁ ନେଇ ଏହିଭଳି ଅଭାବନୀୟ ଘଟଣାକୁ ସଇଁତଳା ଅଞ୍ଚଳରେ ତୀବ୍ର ନିନ୍ଦା କରାଯାଉଛି। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ଶେଲମାଙ୍କ ରିପୋର୍ଟ, ଉତ୍କଳ ଖବର।